ସୁତ ମାନନ୍ତି ଆପଣ ଏତେ ଗୁଡ଼େ ଜିନିଷ ମାଗିଛନ୍ତି ଆରଟିଆଇ ରେ ପୁରା ତଥ୍ୟର ଖୁଲାସା ହେଇଛି ଆପଣ ଏତେ ଜଣଙ୍କୁ ଚିଠି ଲେଖିଲେ କିଛି କେହି ରେସପଣ୍ଡ ବି କରୁନାହାନ୍ତି ଯେଉଁ ରେସପଣ୍ଡ କଲେ ସେଇଟା ଅଧା ବି ବୁଝି ହେଉନି ନାଇଁ ସେ ରେସପଣ୍ଡ ସେମାନେ କରୁନାହାନ୍ତି ସେମାନେ ଖାଲି ଆମକୁ ଉତ୍ତର ଦେଇଛନ୍ତି ଯେଉଁ ଯେଉଁମାନଙ୍କୁ କପି ପଠାଇଥିଲୁ ଯେ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆପଣଙ୍କ ଇଏ ଫରୱାର୍ଡ଼ କରିଦେଇଛୁ ଟୁ ଲୁକ୍ ଆଫ୍ଟର ଇଟ୍ କ'ଣ ସେମାନେ ଆକ୍ଚୁଆଲି ଆମେ ତାଙ୍କୁ କପି ଦେବାର ଏ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ତା ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ ଆକ୍ସନ୍ ନେବା ପରିବର୍ତ୍ତେ ସେ କେବଳ ଲେଟର୍କୁ ଫରୱାର୍ଡ଼ କରିଦେଲେ ତାଙ୍କ ପାଖକୁ ଆଉ ସବୁଠୁ ଆଶ୍ଚର୍ଯ୍ୟର ଘଟଣା ହେଉଛି କ'ଣ ନା ଦିନେ ମୋତେ ଘରେ ମୁଁ ରାତି ପ୍ରାୟ 8 ବାଜିବ ମୁଁ ମାସକ ତଳ କଥା କହୁଛି ଜଣଙ୍କ ଫୋନ୍ ଆସିଲା ମୋ ପାଖକୁ ଯେ ଆପଣ ରଣଜିତ ମହାନ୍ତି କହୁଛନ୍ତି ମୁଁ କହିଲି ହଁ କହୁଛି ନା ଆପଣ ଯେଉଁ ବିଷୟରେ କମ୍ପ୍ଲେନ୍ କରିଛନ୍ତି ମୁଁ ତାର ଇନକ୍ୱାରି ଅଫିସର ହେଇଛି ମୁଁ କହିଲି ଆପଣ କିଏ କହୁନାହାନ୍ତି ମୋତେ କାହିଁ ଫୋନ୍ରେ ଏଗୁଡ଼ାକ ପଚାରୁଛନ୍ତି ଆପଣ ଯଦି ଇନକ୍ୱାରି ଅଫିସର ହେଇଛନ୍ତି ଆପଣ ଇନକ୍ୱାରି କରିବେ ତାହେଲେ ଅଫିସିଆଲି ମୋତେ ଚିଠି ଦିଅନ୍ତୁ ମୁଁ ଯିବି ମୁଁ ମୋର ଯାହା କହିବା କଥା କହିବି ଯାହା ଡକ୍ୟୁମେଣ୍ଟ ଦେଖାଇବା କଥା ଦେଖାଇବି ଆପଣ ମୋତେ ଫୋନ୍ କରିବାର ଉଦ୍ଦେଶ୍ୟ କ'ଣ ପଛରେ ମୁଁ ଆଜ୍ଞା ଜାଣିବାକୁ ପାଇଲି ସେ ହେଉଛନ୍ତି ଏଇ ସଞ୍ଜୟ କୁମାର ବିଶ୍ୱାଳ ସେଇ ଫୋନ୍ କରିଥିଲେ ମାନେ ଦେଖନ୍ତୁ ୟା ଦେହରେ କେତେ ବଡ଼ କାରବାର ଅଛି ଯେ ଏଥିରୁ ସ୍ପଷ୍ଟ ହୋଇଛି ଜଣାପଡ଼ୁଛି ଏଥିରେ ବଡ଼ ବଡ଼ ଅଫିସରମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ଯେଉଁମାନଙ୍କର ଏଥିରେ ପିସି ରହିଛି ମୁଖ୍ୟମନ୍ତ୍ରୀ ପିସି ନାହିଁକୁ ବନ୍ଦ କରିବା କହିଲେ କ'ଣ ହେବ ସେ ତ ପିସି ଚାଲିଛି ଏଇଟା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିପାରୁନାହାନ୍ତି ଆଉ ତାଙ୍କ 5T ସଚିବକୁ ତାଙ୍କ ପ୍ରାଇଭେଟ୍ ସେକ୍ରେଟେରୀ କମ୍ 5T ସଚିବଙ୍କୁ ଆମେ ଲେଖିକି ଦେଲୁ କପି ତାଙ୍କୁ ଦେଲୁ ତାଙ୍କ ଅଫିସକୁ ବାଲକୃଷ୍ଣଙ୍କୁ ଦେଲୁ ଟ୍ରାନ୍ସପୋର୍ଟ ସେକ୍ରେଟେରୀଙ୍କୁ ଦେଲୁ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦେଲୁ ମନ୍ତ୍ରୀ ତା ଦେହରେ କୌଣସି ଉତ୍ତର ଆମକୁ ଦିଆଗଲାନି କେବଳ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ପାଇଲୁ କ'ଣ ନା ଇନକ୍ୱାରି ଇଜ୍ ଅଣ୍ଡର ପ୍ରୋସେସ୍ କ'ଣ ଇନକ୍ୱାରି କରୁଛ ତୁମେ ତ ସେ କୌଣସି ଆକ୍ସନ୍ ନେଇନ ଏପର୍ଯ୍ୟନ୍ତ କ'ଣ ତଦନ୍ତ କରୁଛ ମୁଁ RTIରେ ମାଗିଛି ମୋତେ କିଛି ତୁମେ ଏପର୍ଯ୍ୟନ୍ତ ଇନଫର୍ମେସନ୍ ଦେଲନି ତେଣୁ ମୁଁ ୟାଙ୍କୁ ଆପଣଙ୍କ ଚ୍ୟାନେଲ୍ ଜରିଆରେ ମୁଁ ସରକାରଙ୍କୁ ସତର୍କ କରିଦେଉଛି ଯଦି ଏହାର ତଦନ୍ତ ଶୀଘ୍ର ନ କରାଯାଏ ତାହେଲେ ମୁଁ ଜୁଡିସିଆରିର ସପୋର୍ଟ ନେବାକୁ ବାଧ୍ୟ ହେବି କୋର୍ଟଙ୍କ ଦ୍ୱାରା କୋର୍ଟର ଓକେ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼ି କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍।